ବ୍ରହ୍ମପୁର ମହାନଗର ନିଗମ ବନାମ ଟାଟା ପାୱାର ବକେୟାକୁ ନେଇ ବିବାଦକୁ ଆସିଛନ୍ତି ଦୁଇ ସଂସ୍ଥା। 7 କୋଟି ବନାମ 27 କୋଟି ଭଲ କରି ଦେଖନ୍ତୁ ଏହି ଦୁଇଟି ଚିଠିକୁ। ଗୋଟିଏରେ ବିଏମ୍ସିର 7 କୋଟି 65 ଲକ୍ଷ ବିଦ୍ୟୁତ ବିଲ୍ ବକେୟାକୁ ନେଇ ଗତ 2 ତାରିଖରେ ବିଏମ୍ସିକୁ ଚିଠି ଲେଖିଥିଲା ଟାଟା ପାୱାର। ଦ୍ୱିତୀୟ ଚିଠିରେ ହୋଲ୍ଡିଂ ଟ୍ୟାକ୍ସ ବାବଦକୁ ସାଉଥଙ୍କ ଉପରେ 27 କୋଟି ବକେୟା ରହିଥିବାର ଚିଠି ପୁଣି ସାମ୍ନାକୁ ଆସିଛି। ଏ ବାବଦରେ ଗତ 2020 ଫେବୃଆରୀ 4 ତାରିଖ ଦିନ ବିଏମ୍ସିର ପୂର୍ବତନ କମିଶନର ସାଉଥଙ୍କ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। ଚିଠିରେ ମହାନଗର ନିଗମ ଅଞ୍ଚଳରେ ସାଉଥଙ୍କ ପକ୍ଷରୁ ବସାଯାଇଥିବା ବିଦ୍ୟୁତ୍ ପୋଲ୍ ଟ୍ରାନ୍ସଫର୍ମର ଜାଗାର ଭଡ଼ା ବାବଦକୁ ଟଙ୍କା ବକେୟା ରହିଥିବା ଦର୍ଶାଯାଇଛି। ସହରରେ 13,000 ବିଦ୍ୟୁତ୍ ଖୁଣ୍ଟ ସହ 220 ଟ୍ରାନ୍ସଫର୍ମର ରହିଥିବା ବେଳେ 2014 ଏପ୍ରିଲ୍ ଠାରୁ ମାର୍ଚ୍ଚ 2019 ମଧ୍ୟରେ ଏହି ଟଙ୍କା ବକେୟା ରହିଥିବା ଉଲ୍ଲେଖ କରାଯାଇଛି। ବର୍ତ୍ତମାନ TPS ଓ DL ସାଉଥକୋକୁ ଅଧିଗ୍ରହଣ କରିଛି, ତେଣୁ ଏହି ବକେୟା ଅର୍ଥ ଟାଟା ପାୱାର ଦେବା କଥା। ଏତେ ପରିମାଣର ଟଙ୍କା ବକେୟା ରହିଥିବା ବେଳେ ତାହା ପୈଠ ନ କରି 7 କୋଟି 65 ଲକ୍ଷ ବିଦ୍ୟୁତ୍ ବିଲ୍ ଦାବି କାହିଁକି କରୁଛି ତାକୁ ନେଇ ଉଠିଛି ପ୍ରଶ୍ନ। 7 କୋଟି 65 ଲକ୍ଷ ବନାମ 27 କୋଟି ବକେୟା ବିଲ୍କୁ ନେଇ ଦୁଇ କାର୍ଯ୍ୟାଳୟ ମଧ୍ୟରେ ଚିଠି ଦିଆନିଆ ହୋଇଛି ସତ, କିନ୍ତୁ ପ୍ରତ୍ୟକ୍ଷ ଭାବେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ଦୁଇ କାର୍ଯ୍ୟାଳୟ କର୍ତ୍ତୃପକ୍ଷ ମନା କରିଦେଉଛନ୍ତି, କିନ୍ତୁ ଏହା ପରୋକ୍ଷ ଭାବରେ ଏ ଚିଠି କଥା ସ୍ୱୀକାର ମଧ୍ୟ କରୁଛନ୍ତି। ଗୋଟିଏ ପଟେ 7 କୋଟି 65 ଲକ୍ଷ, ଅନ୍ୟପଟେ 27 କୋଟି। ହୋଲ୍ଡିଂ ଟ୍ୟାକ୍ସ ବାବଦକୁ 27 କୋଟି ପୈଠ ନ କରି ନୀରବ ଥିବା ଟାଟା ପାୱାର 7 କୋଟି ପାଇଁ ବିଜୁଳି କାଟିଦେବାକୁ ଧମକ ଦେବା ପରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଇଛି। ଆଜ୍ଞା, ମୁଁ ଟ୍ୟାକ୍ସ ବାନ୍ଧୁଛି, ବିଲ୍ ବାନ୍ଧୁଛି, ଅସନ୍ତୁଷ୍ଟ ସମ୍ପୂର୍ଣ୍ଣ ଭାବରେ। ମୁଁ ପଇସା ବାନ୍ଧୁଛି, ମୋ ଇଲେକ୍ଟ୍ରି ଦରକାର, ମ୍ୟୁନିସିପାଲିଟି କାହିଁକି ବାକି ରହିଲା? ଯେତିକି ବାକି ଥାଉଛି ଥାଉ, କିନ୍ତୁ ବାକି ରହିବାର କିଛି କାରଣ ନାହିଁ। ଆମେ ନ ବାନ୍ଧିଥିଲେ ଆମେ ବାକି ବୋଲିକି ଆମକୁ ଦେଖି ଲୋକ ବାନ୍ଧୁଛନ୍ତି, ପଇସା ଟ୍ୟାକ୍ସ ବାନ୍ଧୁଛନ୍ତି, ଆପଣ କାହିଁକି ସେଟାକୁ ବାନ୍ଧୁନାହାନ୍ତି? ସମ୍ପୂର୍ଣ୍ଣ ମ୍ୟୁନିସିପାଲ କର୍ପୋରେସନ ଏରିଆ ଅନ୍ଧକାରକୁ ଚାଲିଯିବ, ଯଦିଓ ଲୋକ ଟ୍ୟାକ୍ସ ଦେଇକରି କାହିଁକି ଅନ୍ଧକାରକୁ ଯିବେ? ତେଣୁ ଏହା ଏକ ବିରାଟ ପ୍ରଶ୍ନବାଚୀ। ଏ ସରକାରୀ ଅଫିସରଙ୍କର ଏଇ ଯେଉଁ ଅବହେଳା ଲାଗି ଜନସାଧାରଣ କାହିଁକି ଅସୁବିଧାର ସମ୍ମୁଖୀନ ହେବେ? ତେଣୁ ତାକୁ ତୁରନ୍ତ ବିଦ୍ୟୁତ୍ କର ପୈଠ କରାଯାଉ, ନଚେତ୍ ଯଦି ନ କରିବେ ତାହେଲେ ଭବିଷ୍ୟତରେ ସେମାନେ ହିଁ ଦାୟୀ ରହିବେ ଏବଂ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା। ଲୋକଙ୍କ ପାଖରୁ ଯେଉଁ କର ଆଦାୟ କରାହେଉଛି ସେଇଟାର ସିଧାସଳଖ ଭାବରେ ବାଟମାରଣା ହେଉଛି। ଯଦି ବାଟମାରଣା ହେଉନି, ବିଦ୍ୟୁତ୍ ବିଭାଗକୁ ଯେଉଁ ପଇସା ଦେବା ଅଛି ସେ ଆମାଉଣ୍ଟଟା କୁଆଡ଼େ ଗଲା ଲୋକଙ୍କୁ ଜଣାଉ ସିଏ। ଯଦିଓ ବିଏମ୍ସି କମିଶନର କ୍ୟାମେରା ଆଗରେ କିଛି କହିନାହାନ୍ତି, ତେବେ ଚିଠି ସତ ବୋଲି ପରୋକ୍ଷରେ କହିଛନ୍ତି। 2012ରୁ 2020 ପର୍ଯ୍ୟନ୍ତ ସାଉଥକୋ ନିଗମ ଠାରୁ ବିନା ବିଲ୍ରେ ଅର୍ଥ ଆଦାୟ କରୁଥିଲା। ନିଗମ କେତେ ପରିମାଣରେ ବିଦ୍ୟୁତ୍ ବ୍ୟବହାର କରୁଛି ତାହାର ସଠିକ୍ ହିସାବ ଟାଟା ପାୱାର ପାଖରେ ନଥିବା ବେଳେ କେବଳ ଆନୁମାନିକ ବିଲ୍ କରି ନିଗମ ଉପରେ କୋଟି କୋଟି ଟଙ୍କା ବକେୟା ବଢ଼ାଇ ଚାଲିଥିଲା। ବିଦ୍ୟୁତ୍ ନିୟମ ଅନୁସାରେ ଯେକୌଣସି ସ୍ଥାନରେ ଖୁଣ୍ଟ କିମ୍ବା ଟ୍ରାନ୍ସଫର୍ମର ବସାଇଲେ ଭଡ଼ା ଦେବା କଥା, କିନ୍ତୁ ତାହା ପ୍ରଦାନ କରୁନଥିଲା ସାଉଥକୋ। ମାତ୍ର ଏହାକୁ ନେଇ ଟାଟା ପାୱାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଭୟ ବ୍ରହ୍ମପୁର ମହାନଗର ନିଗମ ଏବଂ ଟାଟା ପାୱାରଙ୍କ ବକେୟା ବିଲ୍କୁ ନେଇକି ଦୁଇ କାର୍ଯ୍ୟାଳୟ ଭିତରେ ଚିଠି ଯୁଦ୍ଧ ଲାଗିଥିବା ସମୟରେ ଆଗକୁ ଏହି ବକେୟା ବିଲ୍ କିଏ କାହାକୁ ଦେଉଛି ଏବଂ ଏହାର ସମାଧାନ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ହେବାର ଆବଶ୍ୟକତା ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।